ସମାଜର ସବୁ ବର୍ଗର ଲୋକମାନେ ଆଜି ପହଞ୍ଚିଛନ୍ତି ଏବଂ ମମିତା ମେହରଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି ଚୁପ୍ ବସିନାହାନ୍ତି କୌଣସି ମହିଳା। ସେ କିନ୍ନର ହୁଅନ୍ତୁ ନା କାହିଁକି, ସେ ମହିଳା ହୁଅନ୍ତୁ ନା କାହିଁକି, ଯୁବବର୍ଗ ହୁଅନ୍ତୁ ନା କାହିଁକି, ସମସ୍ତେ ଆଜି ପହଞ୍ଚିଛନ୍ତି ସେଇ ଗୋଟିଏ ଦାବି ନିବେଦିତା ଯେ କେବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ ଏବଂ କେବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ବାବଦରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଇଏ ତମାମ ଚିତ୍ର ଆମେ ଦେଖାଉଛୁ। କେଉଁଭଳି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ସମସ୍ତେ ପହଞ୍ଚିଛନ୍ତି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆଜି ମମିତା ମେହରଙ୍କୁ ନ୍ୟାୟ ଦାବିରେ ଆପଣ ପହଞ୍ଚିଛନ୍ତି, କ'ଣ ପୁରା କ'ଣ ପ୍ରତିବାଦ ରହିଛି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଉଛନ୍ତି? ଆମେ ଏଇଥିପାଇଁ ଦାବି ଦେଉଛୁ, ଯଦି 4 କୋଟି ଓଡ଼ିଆ ଯଦି ସମାନ କଥା କୁହନ୍ତି, ମହିଳା ସୁରକ୍ଷା କଥା କହନ୍ତି, ଆଜି ସେମାନେ ପ୍ରଶ୍ନଭ୍ରଷ୍ଟ ହୋଇଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇନି। ବିଗତ ଦିନ ଦେଖୁଥିଲୁ, ବର୍ତ୍ତମାନ ଦେଖୁଛୁ, ଯେ ପର୍ଯ୍ୟନ୍ତ CBI ତଦନ୍ତ ଭାର ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ଆନୁଷ୍ଠାନିକ ଭାବରେ ବନ୍ଦ କରିବୁ ନାହିଁ। ଆଉ ଆମର ଯେଉଁ ଶିକ୍ଷୟତ୍ରୀ ମମିତା ଅପାଙ୍କୁ ତାଙ୍କର ସରକାରୀ ଚାକିରି ଆଉ ତାଙ୍କ ପରିବାରକୁ ଥଇଥାନ କରି ତାଙ୍କୁ କ୍ଷତିପୂରଣ ନ୍ୟାୟ ଦରକାର। ଆଉ ଯେଭଳି ମହିଳା ସୁରକ୍ଷିତ ନ ହୋଇଛନ୍ତି, ତାକୁ ସୁରକ୍ଷିତ କରି ଆଇନ ଯେଉଁଭଳି ରହିଛି ତାକୁ କଡ଼ାରୁ କଡ଼ା ଅନୁଷ୍ଠାନ କରି କାର୍ଯ୍ୟାନୁଷ୍ଠାନ କଲେ ଆମେ ଖୁସି ହେବୁ।